ନମସ୍କାର, ଆମର ଚ୍ୟାନେଲକୁ ସ୍ୱାଗତ। ତେବେ ଆମେ କିଛି ଏଜୁକେସନାଲ ଅପଡ଼େଟ୍ ଦେଖିନେବା, ଆଜି ଯାହା ରହିଛି ଲାଟେଷ୍ଟ ଅପଡ଼େଟ୍। ତେବେ ଏଇଭଳି ଏଜୁକେସନାଲ ଅପଡ଼େଟ୍ ଆମେ ଡେଲି ଆପଣଙ୍କ ପାଇଁ ନେଇ ଆସୁଛୁ, ତେଣୁ ଏଇଭଳି ଅପଡ଼େଟ୍ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ଯେଉଁ ସାଙ୍ଗମାନଙ୍କ ସହିତ ଏଜୁକେସନାଲ ଅପଡ଼େଟ୍ର ଆବଶ୍ୟକ ଅଛି, ତାଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା କ'ଣ କ'ଣ ରହିଛି। ସାମାଜିକ ଗଣମାଧ୍ୟମରେ ଲୋକଙ୍କର ପରାମର୍ଶ ର ଉତ୍ତର ରଖିଲେ ଧର୍ମେନ୍ଦ୍ର, ଜାତୀୟ ଶିକ୍ଷାନୀତି ମାଇଲଖୁଣ୍ଟ ହେବ ବୋଲି କହିଲେ। ନୂତନ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବାକୁ ମୁଁ ସଂକଳ୍ପବଦ୍ଧ। ଏହା ଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ପରିବର୍ତ୍ତନ ଆଣିବ, ମାଇଲଖୁଣ୍ଟ ହୋଇ ରହିବ। ଏହାକୁ ଠିକଣା ଭାବେ କାର୍ଯ୍ୟକାରୀ କରିବାକୁ ମୁଁ ପ୍ରତିଶ୍ରୁତିବଦ୍ଧ, ସାମାଜିକ ଗଣମାଧ୍ୟମରେ ଉତ୍ତର ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶ୍ରୀ ପ୍ରଧାନ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ ଗୁରୁତ୍ୱ ବହନ କରୁଥିବା ଶିକ୍ଷା ମନ୍ତ୍ରଣାଳୟର କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଓଡ଼ିଶାରେ ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରିଥିବା ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ମନରେ ଶ୍ରୀ ପ୍ରଧାନଙ୍କୁ ନେଇ ଅନେକ ଆଶା ଉଜ୍ଜୀବିତ ହୋଇଛି। କେନ୍ଦ୍ରମନ୍ତ୍ରୀ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିବା ସହ ସମସ୍ତଙ୍କ ସହଯୋଗ କାମ କରିଛନ୍ତି। ଅଗ୍ରଗାମୀରେ ନିର୍ଦ୍ଦେଶକ ଅଚ୍ୟୁତ ଦାସଙ୍କୁ ମାମୁଁ ଭାବରେ ସମ୍ବୋଧନ କରି ତାଙ୍କର ଫେସବୁକ୍ ପୋଷ୍ଟରେ ପ୍ରତିକ୍ରିୟା କରି ଧର୍ମେନ୍ଦ୍ର ଲେଖିଛନ୍ତି, ଆପଣଙ୍କ ପୋଷ୍ଟକୁ ଉତ୍କଣ୍ଠାର ସହ ପଢ଼ି ଆନନ୍ଦିତ ହେଲି। ଏକ ସୁଦୃଢ଼ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିନା ଉନ୍ନତ ରାଷ୍ଟ୍ର ଗଢ଼ିବା ଅସମ୍ଭବ। ଆଗାମୀ କିଛି ବର୍ଷରେ ଶିକ୍ଷା ସମସ୍ତଙ୍କ ପାଖରେ ଉପଲବ୍ଧି କରାଇବା ନୁହେଁ, ବରଂ କ'ଣ ଶିକ୍ଷା ଦିଆଯିବ ଏ ଦିଗରେ ଏକ ଗମ୍ଭୀରତାର ସହ ଚିନ୍ତା କରିବାକୁ ସମୟ ଆସିଛି। ଭାରତର ଜନସଂଖ୍ୟାର ଜଟିଳ ରୂପରେଖକୁ ଅନୁମେୟ କରିବା ସହ ବର୍ତ୍ତମାନ ସମୟରେ ଥିବା ବିକାଶର ସ୍ତରକୁ ଦେଖିଲେ ଏକ ବିକେନ୍ଦ୍ରୀକରଣ ଏବଂ ଢାଞ୍ଚାଗତ ବିଚାର ବିମର୍ଶର ଆବଶ୍ୟକତା ରହିଛି। ଏହା ଛାତ୍ରଛାତ୍ରୀ, ଶିକ୍ଷକ, ଡିଜିଟାଲ ଡିଭାଇଡ୍, ସାଂସ୍କୃତିକ ମାପଦଣ୍ଡ ସହ ଭାଷା ଆବଶ୍ୟକତା, ଛାତ୍ରୀ ସାକ୍ଷରତା ଉପରେ ଗୁରୁତ୍ୱ ଦେବାର ଅଛି। ମହାମାରୀ ସମୟରେ ସ୍ମାର୍ଟ କ୍ଲାସରୁମ୍ ତଥା ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟରେ ପୋଷଣଯୁକ୍ତ ଖାଦ୍ୟ, ରୋଜଗାର, ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବା ଉପରେ ଗୁରୁତ୍ୱ ଦେବାର ଅଛି। ତେବେ ନେକ୍ସଟ ହେଉଛି ଯେଉଁ ଆମର ମେଟ୍ରିକ୍ ଅଫ୍ଲାଇନ୍ ପରୀକ୍ଷା 2021, ସେଥିପାଇଁ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ଆସି ପହଞ୍ଚିଗଲା ସେଣ୍ଟରରେ। July 30 ଶୁକ୍ରବାରଠାରୁ ଆରମ୍ଭ ହେବ ମେଟ୍ରିକ୍ ଅଫ୍ଲାଇନ୍ ପରୀକ୍ଷା। ଏଥିଲାଗି 2 ମଧ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ପ୍ରଶ୍ନପତ୍ର, ଓଏମ୍ଆର୍ ଆନ୍ସର ସିଟ୍, ଓଏମ୍ଆର୍ ଆଟେଣ୍ଡାନ୍ସ ସିଟ୍ ଆଦି ପରୀକ୍ଷା ସମ୍ପର୍କିତ ବିଭିନ୍ନ କାଗଜପତ୍ର ପଠାଯାଇଛି। ଅଦ୍ୟାବଧି ରାଜ୍ୟର ସମୁଦାୟ 504 ସେଣ୍ଟରରେ ପ୍ରାୟ 450 କେନ୍ଦ୍ରରେ ପ୍ରଶ୍ନପତ୍ର ଓ ଓଏମ୍ଆର୍ ସିଟ୍ ପହଞ୍ଚି ସାରିଛି। ବାକି ସ୍କୁଲରେ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ପ୍ରଶ୍ନପତ୍ର ପହଞ୍ଚିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। 3 ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣ କାମ ହେବ। ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଯେମିତି ଜମି ଗ୍ରହଣ ଓ କାର୍ଯ୍ୟ ଯାହା ସବୁ କ୍ରୟ କରିବାର କାର୍ଯ୍ୟ ମଧ୍ୟ ସରିଯାଇଛି ଏବଂ ପ୍ରଶାସନିକ ଆର୍ଥିକ ଅନୁଦାନ ସହ ଟେଣ୍ଡର ପ୍ରକ୍ରିୟା ଆସନ୍ତା 3 ମଧ୍ୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସରକାର ଏଥିପାଇଁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଆ ଭାଷା ସଂସ୍କୃତିର ସମୃଦ୍ଧି ପାଇଁ ଉନ୍ନୟନ କମିଶନ ଅଧିକରେ ଏକ ସବ୍ କମିଟି ମଧ୍ୟ ଗଠନ କରାଯାଇଛି। ତେଣୁ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ ହେବ। ଜିଲ୍ଲା ପାଠାଗାରକୁ ସ୍ମାର୍ଟ ପାଠାଗାରରେ ପରିଣତ କରାଯିବ, କାହିଁକି ଭାଷା ଓ ସଂସ୍କୃତି ସମୃଦ୍ଧି ପାଇଁ ଉନ୍ନୟନ କମିଶନର ଅଧିକରେ କମିଟି ମଧ୍ୟ ବସିଛି। ତେବେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଭାରପ୍ରାପ୍ତ କୁଳପତି ଭାବରେ ପ୍ରଫେସର ଶରତ କୁମାର ପାଲିଙ୍କୁ ନିଯୁକ୍ତ କରାଯାଇଛି। ପ୍ରଫେସର ପାଲିଙ୍କ ଭାରପ୍ରାପ୍ତ କୁଳପତି ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏନେଇ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟ କୁଳସଚିବ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବିଜ୍ଞପ୍ତିରେ ଉଲ୍ଲେଖ ରହିଛି ଯେ ଏବେକାର କୁଳପତି କାମରେ ଯୋଗ ଦେବା ପର୍ଯ୍ୟନ୍ତ କିମ୍ବା ନୂଆ କୁଳପତି ନିଯୁକ୍ତି ସେ ଦାୟିତ୍ୱରେ ରହିବେ। ତେବେ ଏଇଟା ଆପଣଙ୍କ ପାଇଁ ମୁଁ ନେଇ ଆସିଛି, କାହିଁକି ଏଇଟା ବହୁତ ଇନ୍ସପିରେସନ୍ ଷ୍ଟୋରୀ। ଉଚ୍ଚଶିକ୍ଷା ପାଇଁ ଆଦିବାସୀ ଛାତ୍ରୀ ଜଣେ ସଂଘର୍ଷ କରୁଛନ୍ତି, ମୂଲ ଲାଗି ମୋବାଇଲ କିଣିଛନ୍ତି, ଗାଁରେ ନେଟୱାର୍କ ନାହିଁ ତେଣୁ ରାୟଗଡ଼ାରେ ଘର ଭଡ଼ା ନେଇଛନ୍ତି, ମୂଲ ଲାଗି ମୋବାଇଲ କିଣିଲେ ଗାଁରେ ନେଟୱାର୍କ ନଥିବାରୁ ସହରରେ ଘର ଭଡ଼ା ନେଲେ, ପେଟକୁ ଦୁଇଓଳି ଖାଦ୍ୟ ଯୋଗାଡ଼ରେ ବିଫଳ ଆଦିବାସୀ ଛାତ୍ରୀ ଅଭାବ ଅନଟନକୁ ଭୁଲି ଉଚ୍ଚଶିକ୍ଷା ପାଇଁ ଜିଦ୍ ଧରି ପଢ଼ି ଚାଲିଛନ୍ତି ପାଠ। ଗୋଟିଏ ଲକ୍ଷ୍ୟ, ପାଠ ପଢ଼ି ଚାକିରି କରିବେ, ବିଧବା ମା ଆଖିରୁ ଲୁହ ପୋଛି ମୁହଁରେ ହସ ଫୁଟାଇବେ। ରାୟଗଡ଼ା ବ୍ଲକ ଗୁମା ପଞ୍ଚାୟତର ହାଡ଼ିଆ ଗ୍ରାମର ମେଧାବୀ ଛାତ୍ର ହେଲେ କବିତା ନିଶିକା। ଯୁକ୍ତ 3 ପ୍ରଥମ ବର୍ଷର ଏହି ଛାତ୍ରୀ ନିଶିକା ପିଲାଟି ଦିନରୁ ବାପାଙ୍କୁ ହରାଇଛନ୍ତି। ପରିବାରର ଆର୍ଥିକ ସ୍ଥିତି ସ୍ୱଚଳ ନଥିବାରୁ ଇଚ୍ଛାଶକ୍ତି ବଳରେ ସବୁ ପ୍ରତିକୂଳ ପରିସ୍ଥିତିକୁ ସେ ପଛରେ ପକାଇ ପାଠପଢ଼ା ଜାରି ରଖିଛନ୍ତି। ଆର୍ଥିକ ସ୍ଥିତି ସ୍ୱଚଳ ନଥିବାରୁ କବିତାଙ୍କ ବଡ଼ ଭଉଣୀ ବନିତା ନିଶିକା, ମା ଚିନା ନିଶିକା ମୂଲ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି। ଜୀବନରେ ସଫଳ ହେବାର ଆଶା ନେଇ ଭୁବନେଶ୍ୱରରେ ପଢ଼ୁଥିବା କବିତାର ମାସିକ ହାତ ଖର୍ଚ୍ଚ ପାଇଁ ଖୁବ୍ କମ୍ ଅର୍ଥ ପଠାଇଥାନ୍ତି। ଅନ୍ୟପଟେ କଲେଜରୁ ଫେରିବା ପରେ ସେ ଅନ୍ୟ ଘରେ କାମ କରି ପାଠପଢ଼ା ବାବଦ ଟଙ୍କା ଯୋଗାଡ଼ କରୁଥିଲେ। କରୋନା ମହାମାରୀ ଯୋଗୁଁ କଲେଜ ବନ୍ଦ ହେବା ପରେ ବିକଳ୍ପ ଭାବେ ସରକାର ଅନଲାଇନ୍ ଶିକ୍ଷା ଆରମ୍ଭ କରିଲେ, ତେଣୁ ପାଖରେ ମୋବାଇଲ ନଥିବାରୁ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହୋଇଥିଲେ କବିତା। କଲେଜ ଖୋଲିବା ବିଳମ୍ବ ହେବା ଜାଣି ସେ ଗାଁକୁ
ଫେରି ଆସି ମା' ଚିନା ଆଉ ଭଉଣୀ ବନିତାଙ୍କ ସହ ଦିନ ମଜୁରିଆ ଭାବେ କାମ କଲେ ଏବଂ ଦୈନିକ ମଜୁରୀ ଟଙ୍କାରୁ ସଞ୍ଚୟ କରି ମାଆଙ୍କ ସହାୟତାରେ ଶେଷରେ ମୋବାଇଲ କିଣିବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ ଅନଲାଇନ୍ ପାଠପଢ଼ା ସମ୍ଭବ ହୋଇନଥିଲା। ଶେଷରେ ନିଜ ସହଯୋଗୀଙ୍କ ସହ ଯୋଗାଯୋଗ କରି ରାୟଗଡ଼ା ସହରରେ ଘର ଭଡ଼ା ନେବା ପାଇଁ ବାଧ୍ୟ ହେଲେ। ଚାର ସହଯୋଗୀ ମାସିକ 4,000 ଟଙ୍କା ଘର ଭଡ଼ା ଦେଇ ପାଠପଢ଼ା ଜାରି ରଖିଛନ୍ତି। କବିତାଙ୍କ ମାଆ ଓ ଭଉଣୀ ମୂଲ ଲାଗି ଯାହା ପାଆନ୍ତି ସେଥିରୁ 1,000 ଟଙ୍କା ଘର ଭଡ଼ା ବାବଦକୁ ଝିଅକୁ ପ୍ରଦାନ କରନ୍ତି। ମାସିକ 1,000 ଟଙ୍କା ଯୋଗାଡ଼ କରିବା ବହୁତ କଷ୍ଟସାଧ୍ୟ ହେଉଛି ବୋଲି କବିତାଙ୍କ ମାଆ ଚିହ୍ନ ପ୍ରକାଶ କରୁଛନ୍ତି। ତେବେ ନେକ୍ସଟ ଆମର ରହିଛି ଅପଡ଼େଟ୍ ଯେ ଓଡ଼ିଶା ମାନବାଧିକାର କମିଶନ ଯେଉଁ ଅଙ୍କୁଶ ରଖିଥିଲା ଯେ ମାଧ୍ୟମିକ ଶିକ୍ଷା ପରିଷଦରୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ ନାହିଁ, କିନ୍ତୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଜୁଲାଇ 30ରୁ ମଧ୍ୟ ଅଫଲାଇନ୍ ପରୀକ୍ଷା ଦେବେ ବୋଲି ଉପସ୍ଥାପନ କରାଯାଇଛି ମତ। ତେବେ ନେକ୍ସଟ ଅପଡ଼େଟ୍ ରହିଛି ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ଯାଞ୍ଚ ହେବ। ଯେଉଁ ଛାତ୍ରଛାତ୍ରୀଙ୍କ ରେଗୁଲାର ଡେଲି ଭାବରେ ଆପଣଙ୍କର ନିୟମିତ ଭାବରେ ତାଙ୍କର ଆଟେଣ୍ଡାନ୍ସ ନିଆଯିବ। ଶିକ୍ଷାନୁଷ୍ଠାନ ଯେଉଁମାନେ ପ୍ରଥମ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ସେମାନଙ୍କର ଇ ସ୍ପେସ୍ ପୋର୍ଟାଲରେ ଅପଲୋଡ଼ କରାଯିବ। କଳା ବାଣିଜ୍ୟ ବିଜ୍ଞାନ ଧନ୍ଦାମୂଳକର ଉପସ୍ଥାନ ଅପରାହ୍ନ 4ଟା ସୁଦ୍ଧା ଅପଲୋଡ଼ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଯୁକ୍ତ 2 କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।